ରସିକ ପ୍ରେମିକ କରିଥିଲେ ପାଞ୍ଚ ଜଣ ମହିଳାଙ୍କୁ ବିବାହ। ଲାଇନରେ ଥିଲେ ଆହୁରି 49 ମହିଳା। ସ୍ୱାମୀ ପରିତ୍ୟକ୍ତ ମହିଳାଙ୍କୁ କରୁଥିଲେ ଟାର୍ଗେଟ। ହଁ ଆଜ୍ଞା, ଛାଡ଼ପତ୍ର ପାଇଥିବା ମହିଳାଙ୍କୁ ବିବାହ କରି ସେମାନଙ୍କ ଠାରୁ ଟଙ୍କା ନେଇ ତଥା ସେମାନଙ୍କ ନାଁରେ ଲୋନ୍ ଉଠାଇ ବ୍ୟବସାୟ ସହିତ ମୌଜ କରୁଥିବା ଜଣେ ରସିକ ପ୍ରେମିକକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ରହିଥିବା 34 ବର୍ଷୀୟ ରସିକିଆ ପ୍ରେମିକ ସତ୍ୟଜିତ ମାନଗୋବିନ୍ଦ ସାମଲ ଏବେ ସେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ରହୁଥିବା ବେଳେ କମିଶନରେଟ୍ ପୋଲିସ ସେଠାରୁ ତାଙ୍କୁ ଗିରଫ କରିବା ସହ ତାଠାରୁ ନଗଦ 2,10,000 ଟଙ୍କା, ଏକ ଧଳା ରଙ୍ଗର ବଲେନୋ କାର୍, ଏକ ବୁଲେଟ୍, ଏକ ବନ୍ଧୁକ, ଗୁଳି, 3 ମୋବାଇଲ ଫୋନ୍ ଓ 2 ବିବାହ ଏଗ୍ରିମେଣ୍ଟ ପେପର ଜବତ କରାଯାଇଛି। ଏହା ସହିତ ତାର 3 ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯାଇଛି। ବିଭିନ୍ନ ଟ୍ରାଭେଲ୍ସରେ ଲାଗିଥିବା ତାର ଆହୁରି 3 କାର୍କୁ ଚିହ୍ନଟ କରାଯାଇଛି, ସେଗୁଡ଼ିକୁ ମଧ୍ୟ ଜବତ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କଟକ ଭୁବନେଶ୍ୱର ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି, ଅଭିଯୁକ୍ତ ନାଁରେ କ୍ୟାପିଟାଲ ଥାନାରେ 2 ମହିଳା ଏତଲା ଦେଇଥିଲେ, ସେହି ଆଧାରରେ ତାକୁ ଗିରଫ କରାଯାଇଛି ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଟଙ୍କା ଜଣେ ଭୁବନେଶ୍ୱରର ଜଣେ ଯେଉଁ ମହିଳା ଯାହାଙ୍କୁ ସେ ବାହାଘର ପାଇଁ ପ୍ରତିଶ୍ରୁତି ଦେଇଥିଲା, ତାଙ୍କ 36 ଟଙ୍କା ଏବଂ ଗୋଟେ ବଜେଟ୍ କାର୍ ନେଇଛୁ, ଆଉ ଜଣେ ମହିଳା କିନ୍ତୁ 8 ଟଙ୍କା ଏବଂ ଗୋଟେ ବୁଲେଟ୍। ପୋଲିସ କମିଶନର ଶ୍ରୀ ପଣ୍ଡା କହିଛନ୍ତି ଯେ ଅଭିଯୁକ୍ତ ବିଶେଷ କରି ଛାଡ଼ପତ୍ର ପାଇଥିବା ମହିଳାମାନଙ୍କୁ ଟାର୍ଗେଟ୍ କରୁଥିଲା। ମ୍ୟାଟ୍ରିମୋନିଆଲ ସାଇଟ୍ ଜରିଆରେ ସେମାନଙ୍କୁ ଜାଣିବା ପରେ ସେମାନଙ୍କ ସହିତ ଚାଟିଂ କରୁଥିଲା ଓ ବିବାହ କରିବାକୁ ପ୍ରତିଶ୍ରୁତି ଦେଉଥିଲା, ଏନେଇ ଏଗ୍ରିମେଣ୍ଟ ମଧ୍ୟ କରୁଥିଲା। ଏଗ୍ରିମେଣ୍ଟ କଲାପରେ ଅଭିଯୁକ୍ତ ସେମାନଙ୍କଠାରୁ ପଇସା ଓ ଗାଡ଼ି ନେଉଥିଲା, ଗାଡ଼ିଗୁଡ଼ିକୁ ଟ୍ରାଭେଲ ଏଜେନ୍ସି ଜରିଆରେ ଭଡ଼ାରେ ଲଗାଉଥିଲା। ଯେତେବେଳେ ପୀଡ଼ିତାମାନେ ତାଙ୍କୁ ଟଙ୍କା ଫେରସ୍ତ କରିବାକୁ କହୁଥିଲେ ସେତେବେଳେ ସେ ଦୁବାଇ ପଳାଉଥିଲା, ସେଠାରେ ବୁଲାବୁଲି କରି ଫେରି ଆସୁଥିଲା। ଯେଉଁ 2 ମହିଳା ଅଭିଯୋଗ କରିଛନ୍ତି ସେମାନେ କହିଛନ୍ତି ଯେ ଅଭିଯୁକ୍ତ ସେମାନଙ୍କୁ ବନ୍ଧୁକ ଦେଖାଇ ଧମକ ମଧ୍ୟ ଦେଇଥିଲା। ଯେହେତୁ ଅଭିଯୁକ୍ତ 49 ମହିଳାଙ୍କ ସହିତ ସମ୍ପର୍କରେ ଥିଲେ, ତେଣୁ ଅନ୍ୟ ପୀଡ଼ିତାମାନଙ୍କ ସହିତ ଆମେ ଯୋଗାଯୋଗ କରିଛୁ। ତାଙ୍କ ଦ୍ୱାରା ଠକେଇର ଶିକାର ହୋଇଥିବା ମହିଳାଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ଏହି 49 ମଧ୍ୟରେ ରାଜ୍ୟ ତଥା ରାଜ୍ୟ ବାହାରର ମହିଳା ଅଛନ୍ତି, ଏନେଇ ଆହୁରି ତଦନ୍ତ ହେବ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କରାଯିବ ବୋଲି ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।